पंचायत मुहांमुही को स्वागत करुरी पाखे आसुच्छ पंचायत निर्वाचन एथपाई सरगरम गाँ राजनीति त्रिस्तरीय पंचायत निर्वाचन पर मैदान को लाई प्रचार करुछंती विभिन्न दलर तुंग नेता जेतिके निर्वाचन प्रचार देखा मिली से राजनैतिक हिंसा कथा सामना को आसी बाबद आम अधिक आलोचना करने आम सहित आम रिपोर्टर मैंने जोड़ी हे कि चलित थरर पंचायत निर्वाचन में 6,667 आसन पर सरपंच प्रार्थी भाग्य परीक्षा हो 853 जिला परिषद जोन तीन दल बीजेडी बीजेपी कांग्रेस प्रार्थी मध्य जोरदार लड़ाई हो 6,467 समिति सभ्य एवं 55,367 जन वार्ड मेंबर आसन पर निर्वाचन लड़े प्रार्थी तेज बीजेडी अड़ुआ पलटि विद्रोही प्रार्थी जिला परिषद नामांकन कर 298 स्वाधीन प्रार्थी सेपटे बीजेपी कही विद्रोही ही सर्वाधिक क्षतिग्रस्त हो बीजेडी तेज किए कर बाजीमात केमिति रही प्रचार माहौल एवं ग्राउंड जीरो रु आम स्थित परखेपा आमर स्वतंत्र कार्यक्रम पंचायत मुहांमुही तेज बाबद अधिक आलोचना करवा विशेषकर ग्राउंड जीरो रे किभ स्थित रही है सत्यवादी जी सत्यवादी अच्छा रिपोर्टर अमर शतपथी अच्छा अमर वर्तमान सेठे निर्वाचन माहौल किभली देखुंट नेता मैंने घर को घर व डोर टू डोर कैंपेनिंग करुंट कि प्रचार निश्चित भाव में देखो नेता मैंने प्रचार आरंभ कर त्रिस्तरीय पंचायत निर्वाचन आस प्रार्थी सजग होती निर्वाचन रणनीति में आगे जावाक बीजेपी हूँ बीजेडी हूँ कारण कांग्रेस गोटे दृष्टि देखने बेलू ये कांग्रेस प्रार्थी देला नहीं कितु प्रार्थी मैंने प्रचार और जोरदार आरंभ कर प्रचार मध्य जिते डोर टू डोर प्रत्येक ग्राम से प्रत्येक प्रार्थी डोर टू डोर कंपानिंग आरंभ कर आसंता 20 तारीख में निर्वाचन हाबक जा तो निर्वाचन को नहीं समस्त प्रार्थी वर्तमान तांकर प्रचार प्रसार आरंभ कर प्रार्थी मैंने डिजिटल कंपानिंग आरंभ कर कारण डिजिटल कंपानिंग मध्यम से सोशल मीडिया मध्यम से प्रचार आरंभ कर सबुठ बड़ कथा ये गोटे अघटन आज सका घटी एभली एक अघटन घटी जहाँ एक निंदनीय घटना जी रही बलरामपुर गण पंचायत समिति सभ्य प्रार्थी त्रिलोचन नंद तांको गाड़ी को किसी दुर्बृत्त गत राति काली भंगारुजा करिसंती अभियोग आसुची जेतेबेले तांको प्रतिद्वंदिता जे करुछंती बीजेडी रो समित सभ्य प्रार्थी तांकर सिठी वर्तमान लिंगराज स्वाई जे रहिसंती सिठी गुंडागिरी आरंभ करिसंती एभली अभियोग आसुची कारण जे प्रार्थी रहिसंती जेहाकु बीजेपी समर्थित प्रार्थी जे रहिसंती त्रिलोचन नंद से विगत दिन रे बीजेडी रे मध्य काम करथिले एबे मासे हब से बीजेपी योगदान देते समित सभ्य प्रार्थी रूपए लड़ुंट किंतु जो एभली घटना ग्रामांचल घटू कारण देखो गोटे पटे पुलिस सजग हबार दायित्व रही कारण आईन कानून ये जो भाई रही कारण राति अनेक जगार हिंसा परिस्थिति सृष्टि होती पुलिस पेट्रोलिंग नहीं कि जगह एक प्रश्नवाची सृष्टि कारण जितेबाला निर्वाचन आसी जितेबाला पंचायत निर्वाचन पर प्रार्थी मैंने सजग होती निहाती भाव में पुलिस प्रशासन सजग रहिबार आवश्यकता रही माधुरी ओके प्रशासन सजग हेबार आवश्यकता रही किंतु जो चित्र आज सामना को आसा आम देखु निर्वाचन प्रचार जी मात्र एठारे निर्वाचन हिंसा से देखा मिली राजनैतिक हिंसा सामना को आसुची किंतु कहीं एत रक्तमुखा हो भाव में देखो जितेबले जड़े जितेबले पंचायत निर्वाचन वर्तमान सरगरम रही कारण जितेबले गोटे पटे कांग्रेस ये कौन सी प्रार्थी देला ना निश्चित भाव में कांग्रेस जितेबले विलुप्त होगा भाया एक परिस्थिति सृष्टि से बीजेपी आउ बीजेडी मध्यरे वर्तमान जे कह रणनीति आरंभ एवं बीजेपी प्रार्थी से आगे आगे लोक मान प्रिय पात्र होती कारण लोक एवं जो चिंताधारा है लोक किसी परिवर्तन चाहते ये समय जड़े बीजेडी आगधाड़ी नेता जो से दल छाड़ी बीजेपी में जोग देते समित सभ्य प्रार्थी भाव में बलरामपुर गण पंचायत रु प्रार्थी भाव में समित सभ्य प्रार्थी निर्वाचन लड़ुंट आज्ञा से एभली एक परिस्थिति जो रही आम सहित जड़े युव नेतृत्व जोड़ी होती बीजेपी युव मोर्चार सदस्य रही प्रज्ञाश कुमार पात्र से अंचल सहित तो आलोचना करवा कौन देखुं केमती कहे जे वर्तमान जो सिचुएशन ये आरंभ हो कारण आपण अंचल एभली एक घटना घटला से जड़े आगधाड़ी नेता एवं जो कार्यक्रम से आरंभ कर समित सभ्य भाव में लोक मैंने भी ग्रहण कर हिंसा परिस्थिति घटू कौन आज्ञा खाली यही निर्वाचन नुहे
प्रत्येक निर्वाचन रे सत्यवादी बीजेडी सबुबेले रक्तमुखा हेउछि। ए निर्वाचन रे कोन ए आगर निर्वाचन रे आमर युव मोर्चा मंडल सभापति अश्विनी कुमार स्वाईं कर दुई दुईटी गाड़ी पोड़ी दिगला, एफआईआर दिगला, एफआईआर दर्ज है कि फल ना, पुलिस रो निष्क्रियता, शासक दल वाला चाप। किंतु आज से ही घटना घटी, आम कैंपनिंग रु फेर बेलू गाड़ी थोक जन घर को जाइ आसला बेलू आम गाड़ी काच फाच सब पथर छेचिक भांगी दे सर। विगत दिन में देखो जिते बी बीजेडी गुंडा राज एक प्रकार चली कारण अनेक हिंसात्मक परिस्थिति सृष्टि एभली परिस्थिति में जड़े जिते प्रचार प्रसार आरंभ हो जो हिंसात्मक परिस्थिति सृष्टि नहीं कौन आज्ञा बढ़ुवा लोकप्रियता बर्तमान सत्यवादी बीजेपी लोकप्रियतार शीर्ष सत्यवादी सेथिपाई एमाने असहिष्णुता हेउछन्ति आउ विभिन्न प्रकार अमानविक कार्य गाड़ी करिबा का गाड़ी के भांगी देबा कोउठी नेता को आक्रमण करिबा कोउठी कर्मी के डरैया धमकैबा जे हमको भोट दे नदेले तोर या काटि देबो ता काटि देबो एमती हजार कथा चलछि। आपण केमि देखुछन्ति पुलिस प्रशासन जेतेबेले दायित्व रे रहिछि कारण तले प्रशासन को अधिकारी को दायित्व दिया जायछि ए अंचल रे जेतेबेले पुलिस रो पेट्रोलिंग रो आवश्यकता रहिछि कारण सत्यवादी समस्त अंचल पुलिस पेट्रोलिंग आवश्यकता रही कारण ये निर्वाचन समय अनेक परिस्थिति अनेक दुर्घटना घटी पारे तो ताकु ने कौन कहे पुलिस निष्क्रियता गोटे दृष्टि एटु प्रकाश पाऊनी। निश्चिंत पुलिस निष्क्रियता को मुझे संपूर्ण रूप से दायी करी पुलिस ठीक से आसुना पेट्रोलिंग करने शासक दल को सी अलग प्रकार स्वाधीनता देमको कंजर्वेटिव हो जाए। निश्चित भाव में देखो शासक दल सहित प्रशासन रही एक अभियोग आसान जिते एभली घटना सत्यवादी घटू ये नुआ कथा नुह बारंबार एभली अभियोग आसी घटना नुआ नुहे आम देखी जो निर्वाचन आसे से निर्वाचन प्रचार जोरदार हुए से मात्र देखीछे कि भाव में निर्वाचन हिंसा सामना को आसी थाए तो आम सहित जोड़ी था कितु बर्तमान आम जा छत्रपुर से आम प्रतिनिधि विस्मय प्रधान रही विस्मय छत्रपुर वर्तमान किभली देखुछन्ते निर्वाचनी माहौल किभली प्रचार प्रसार को देखुछन्ते देखो आम बर्तमान अच्छे छत्रपुर पोड़ापद पंचायत जोटी एक राजनीति रोचक चित्र देखा मिली जो गोटे कोड़े दिन शिशुपुत्र नवजात शिशुपुत्र धरी प्रचार कर सरपंच प्रार्थी ये देखते दृश्य ये होंगे पोड़ापद पंचायत सरपंच प्रार्थी श्रीमती मामा सेठी जो गोटे कोड़े दिन नवजात शिशुपुत्र को धरी बर्तमान प्रचार में बाहरी पड़ते आप आगु देखिथे अभिनव उपाय प्रार्थी मैंने किभ भाव प्रचार करुते क्योंकि कंचा माछ धरी प्रचार करते तो कौटी टेलीजन धरी प्रचार करते कि बर्तमान समय कोड़े दिन जो शिशुपुत्र अच्छे नवजात शिशुपुत्र धरी बर्तमान प्रचार मैदान खोले आम सहित अच्छे सरपंच प्रार्थी कथा सहित मैडम कौन कहे केमती रही प्रचार जेहतु आप कोड़े दिन शिशुपुत्र नवजात शिशुपुत्र मात्र कोड़े दिन धरी प्रचार खोले कौन रखी लक्ष्य लक्ष्य रखी मो पड़ापत्र पंचायत तो ग्रामवासी माने समस्ते मत सहमत कर मत खोला बही वोट दे जयुक्त करकट को जा प्रचार बांधि गोटे कोड़े दिन कौन सब रेस्पन्स मिली लोक निकट समस्त भल सहमति मिलूँ मत समस्ते मत भल आशीर्वाद कर मो छुआ को धरी मुझे बुलूँ घर घर समस्ते माँ मौसी मैंने मो सहित समस्त बुलूं मो सह पंचायत पोड़ापद पंचायत छत्रपुर मात्र कई मीटर दूर में अवस्थित कौन एमती विकास बाकी रही छत्रपुर पंचायत आगामी दिन पूरण करेंगे पोड़ापद पंचायत बहु प्रकार समस्या रही अच्छी सब चासी चासी शिक्षा और रास्ता घाट प्राय भल रोनी से सब को मु समाधान करने को चेष्टा करी आदि पोड़ापद पंचायत ग्रामवासी मैंने मत सहयोग करेंगे मैं आगामी दिन में भल कम करने को लक्ष्य रखी क्या कह आप स्वामी अच्छे आलोचना करवा आज्ञा आप कौन निष्पत्ति देते आप कोड़े दिन शिशुपुत्र को आज नहीं निर्वाचन प्रचार को बाहर देखो आज्ञा पूर्व मत पांच वर्ष ये पोड़ापदर पंचायत जनसाधारण आशीर्वाद करते 2007-2012 मुझ लोक सहभागिता लोकंर हृदय को जिणी और लोकंर सुख दुख में सामिल हो किसी कम कर बर्तमान सरकार जो विकासमूलक योजना रही योजना को आगे नापी लोकों पाखक जाऊँ और मोर शिशुपुत्र कोड़े दिन शिशुपुत्र को धरी मुझे भोट भिक्षा कर रक्षणाबेक्षण घर तो कई ना से मुझे प्रचार कार्य मोर जाए आप कोड़े दिन शिशुपुत्र नहीं राजनीति मैदान को गोटे बेल चित्र ये निश्चित भाव लोकों निकट को जाऊँच गोटे छोटिया प्लेट नहीं जाऊँच कौन रेस्पन्स सब लोक मिलूँ देखो आज्ञा मानव मुख्यमंत्री महिला मान सब सशक्तिकरण दिगरे आगे नहीं
ମହିଳାକୁ ପ୍ରାଧାନ୍ୟ ଦେଉଛନ୍ତି। ତେଣୁକରି ମୁଁ ନିଷ୍ପତ୍ତି କରିଛି ଗୋଟେ ଡିପ୍ଲୋମା ଷ୍ଟୁଡେଣ୍ଟ ଶିକ୍ଷିତ ପ୍ରାର୍ଥୀ ଜଣେ ତାଙ୍କୁ ମୁଁ ନିଶ୍ଚିତ ଭାବେ ଏଇ ନିର୍ବାଚନ ରଣାଙ୍ଗନରେ ପ୍ରାର୍ଥୀ କରି ଆଗକୁ ନେବା ପାଇଁ ଚାହୁଁଛି ଏବଂ ଲୋକଙ୍କର ସୁଖ ଦୁଃଖରେ ସାମିଲ ହେବା ପାଇଁ ଚାହୁଁଛି। ଆଜ୍ଞା ଆପଣଙ୍କ ପଞ୍ଚାୟତରେ ଗୋଟେ ଲୋକ ଠିଆ ହୋଇଛନ୍ତି, ଆପଣ କେମିତି ଦେଖୁଛନ୍ତି ଏ ଘଟଣାକୁ? ଆଜ୍ଞା, ଆମର ବର୍ତ୍ତମାନ ଯେଉଁ ପଞ୍ଚାୟତର ଅବସ୍ଥା, ଜଣେ ଶିକ୍ଷିତ ପ୍ରାର୍ଥୀ ନିଶ୍ଚିତ ଭାବେ ଆମେ ଆବଶ୍ୟକ କରୁଛୁ, ଯିଏକି ଆଜିକାଲି ସବୁ କମ୍ପ୍ୟୁଟର ଏବଂ ବିଭିନ୍ନ ପ୍ରକାର ମିଡ଼ିଆ ଲ୍ୟାପଟପ୍ର ବ୍ୟବହାର ହେଲାଣି ପଞ୍ଚାୟତରେ, ବହୁତ ପରିମାଣରେ ଅନୁଦାନ ଆସୁଛି ପଞ୍ଚାୟତକୁ। ଗୋଟେ ଶିକ୍ଷିତ ଜଣେ ହେଲେ ଶିକ୍ଷାର ବି ଅଗ୍ରଗତି ହେବ, ତା ସହିତ ଚାଷୀ ବହୁଳ ପଞ୍ଚାୟତର ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି, ଚାଷ ଫସଲ ଆଦାୟ କରି ଆଣିପାରୁନାହାନ୍ତି, ସେଥିପାଇଁ ଗୋଟେ ରାସ୍ତା ଏବଂ ଜଳ ନିଷ୍କାସନ ଜଳସେଚନ ଉପରେ ଗୁରୁତ୍ୱ ଦେବା ପାଇଁ ଆମେ ଗ୍ରାମବାସୀଙ୍କ ତରଫରୁ ଆମେ ଗୋଟେ ଶିକ୍ଷିତ ପ୍ରାର୍ଥୀ ଚୟନ କରିଛୁ। ଯେଉଁ ଆଶା ରଖିଛନ୍ତି, ଏ ଯେଉଁ ଅଛନ୍ତି ଆପଣଙ୍କର ପ୍ରାର୍ଥୀ ମାଳା ସେଠୀ, ଏ ବିଜୟ ହେଲେ କୃଷକଙ୍କ ସମସ୍ୟା ଦୂର କରିବେ, ଏ ପଞ୍ଚାୟତର ସମସ୍ୟା ଦୂର କରିବେ ବୋଲି ଆଶା ରଖିଛନ୍ତି? ନିଶ୍ଚିତ ଭାବେ ଆମର ବିଗତ ଦିନରେ ସରପଞ୍ଚ ଯେଉଁ କାମ ଅଧୁରା କରିଯାଇଛନ୍ତି, ସମ୍ପୂର୍ଣ୍ଣ କରିପାରିନାହାନ୍ତି, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ପ୍ରତିଶ୍ରୁତି ତାଙ୍କଠାରୁ ଇଏ ଦେଇ ତାଙ୍କୁ ମନୋନୀତ କରୁଛୁ। ଏବଂ ନିଶ୍ଚିତ ଭାବେ ଚାଷୀମାନଙ୍କର ଗମନାଗମନର ସୁବିଧା ଏବଂ ଜଳସେଚନ ଜଳ ନିଷ୍କାସନର ସୁବିଧା ଉପରେ ଅଧିକ ଗୁରୁତ୍ୱ ଦିଆଯିବ, ତା ସହିତ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବା ପାଇଁ, ଯେହେତୁ ସେ ଜଣେ ଶିକ୍ଷିତ ହେତୁ ଆମେ ଆଶା କରୁଛୁ ସିଏ ଆମର ପଞ୍ଚାୟତବାସୀଙ୍କର ଅଭାବ ଅସୁବିଧା ସବୁ ବୁଝିବେ ଏବଂ ଦୂର କରିପାରିବେ ବୋଲି ଆଶା ରଖିଛୁ। ଏହାଦ୍ୱାରା ମାଧୁରୀ ପ୍ରତିଜ୍ଞା ଶୁଣିଥିଲେ ଯେ ରାଜନୀତିର ଇଏ ହେଉଛି ଗୋଟେ ବେଳଚିତ୍ର, ଯେ 20 ଦିନର ଶିଶୁପୁତ୍ରକୁ ଧରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଆଉ ବିକାଶର କଥା କାହିଁକିନା ପଞ୍ଚାୟତରେ ଯେଉଁଭଳି ଭାବେ ଅଧୁରା ରହିଯାଇଛି ସ୍ୱପ୍ନ, ଯେଉଁ ଆଗାମୀ ସରପଞ୍ଚ ଯେଉଁ ଯେତେବେଳେ ନିର୍ବାଚନ ହେବ, ନିର୍ବାଚନ ଜିତିଲା ପରେ ଇଏ ବିକାଶମୂଳକ କାମ କରିବେ ବୋଲି ଯେଉଁ ପ୍ରତିଜ୍ଞା ଶୁଣିଥିଲେ, କାହିଁକିନା ଆପଣ ଅନେକ ଥର ଦେଖିଥିବେ ଯେ ଅଭିନବ ଉପାୟରେ ମାଛ ଧରି ପ୍ରଚାର କରୁଛି, ତ କିଏ ଟେଲିଭିଜନ ଧରି ପ୍ରଚାର କରୁଛି, କିନ୍ତୁ ବର୍ତ୍ତମାନ ସମୟରେ ଇଏ ଗୋଟେ ଚିତ୍ର ଆସିଛି ଯେଉଁ ଛତ୍ରପୁର ବ୍ଲକର ଯେଉଁ ପୋଡ଼ାପଦର ପଞ୍ଚାୟତ ରହିଛି, ଏଠି ମାତ୍ର 20 ଦିନର ଶିଶୁପୁତ୍ରକୁ ଧରି ପ୍ରଚାର କରୁଛନ୍ତି, ଆଉ ଘର ଘର ବୁଲୁଛନ୍ତି ଯାଇକି ପ୍ରଚାର ଯେଉଁ ଭୋଟର ଭିକ୍ଷା ମାଗୁଛନ୍ତି ବୋଲି ଦେଖାଉଛି ମାଧୁରୀ। ଓକେ, ଭିନ୍ନ ଢଙ୍ଗରେ ଯେଉଁମାନେ ପ୍ରାର୍ଥୀମାନେ ରହିଛନ୍ତି ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଭିନ୍ନ ଭିନ୍ନ ଢଙ୍ଗରେ ମଧ୍ୟ ପ୍ରଚାର ପ୍ରସାର କରୁଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ପୁଳାପୁଳା ଦେଉଛନ୍ତି, କିନ୍ତୁ ବିକାଶ କେତେ ହୋଇଛି, ଆଗାମୀ ଦିନରେ କିଭଳି ବିକାଶ ହେବ ତାହା ମଧ୍ୟ ଗୋଟିଏ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଆପଣ ଆମ ସହିତ ଯୋଡ଼ି ରହିଥାନ୍ତୁ ବିସ୍ମୟ, ମୁଁ ଫେରିବି ଆପଣଙ୍କ ନିକଟକୁ, କିନ୍ତୁ ବର୍ତ୍ତମାନ ଭଦ୍ରକ ଯିବା, ସେଠାରେ ଅଛନ୍ତି ଆମ ରିପୋର୍ଟର ଅଛନ୍ତି ଦୀପ୍ତିରଞ୍ଜନ ସାହୁ। ଦୀପ୍ତି, ବର୍ତ୍ତମାନ ଆପଣ ଭଦ୍ରକରେ କିଭଳି ଦେଖୁଛନ୍ତି, ବିଭିନ୍ନ ସ୍ଥାନରେ କିଭଳି ଦେଖୁଛନ୍ତି ନିର୍ବାଚନୀ ପ୍ରଚାର ପ୍ରସାର? ନିଶ୍ଚିତ ଭାବରେ ମାଧୁରୀ, ଦେଖନ୍ତୁ ଭଦ୍ରକରେ ରାଜନୈତିକ ହିଂସା ବଢ଼ି ଚାଲିଛି, ଯାହାକୁ ନେଇକି ଦେଖିବେ ଗତ 2 ଦିନ ହୋଇଗଲାଣି, କିନ୍ତୁ ବିଜେପି କର୍ମୀଙ୍କୁ ହତ୍ୟା କରାଯାଇଥିବା ଯାହା ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି, କିଛି ଶାସକ ଦଳର କର୍ମୀମାନେ ପିଟିପିଟି ମାରିଦେଇଥିବା ଅଭିଯୋଗ କରିଛନ୍ତି, ଯାହାକୁ ନେଇ ବିଜେପି ପକ୍ଷରୁ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଏବଂ 48 ଘଣ୍ଟା ଭିତରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାନଗଲେ ସମସ୍ତ ଜିଲ୍ଲାର ସମସ୍ତ ଥାନା ଆଗରେ 2 ଘଣ୍ଟା ଧରି ଶାନ୍ତିପୂର୍ଣ୍ଣ ଭାବେ ନୀରବ ସତ୍ୟାଗ୍ରହ କରାଯିବ। ସିଧାସଳଖ ଚିତ୍ର ଦେଖାଉଛି, ବିଜେପି ପକ୍ଷରୁ ସତ୍ୟାଗ୍ରହ କରାଯାଇଛି, ଶାନ୍ତିପୂର୍ଣ୍ଣ ଭାବେ ସତ୍ୟାଗ୍ରହ କରାଯାଉଛି। ବିଜେପି କର୍ମୀମାନେ ଗ୍ରାମାଞ୍ଚଳ ଥାନା ଆଗରେ ବସିଛନ୍ତି, ଯେହେତୁ ତାଙ୍କର ଯେଉଁ କର୍ମୀକୁ କିଛି ଶାସକ ଦଳର କର୍ମୀମାନେ ପିଟିପିଟି ହତ୍ୟା କରିଥିବା ଯାହା ଅଭିଯୋଗ ଆଣିଛନ୍ତି ଏବଂ ଥାନା ଆଗରେ ଆଜି 2 ଘଣ୍ଟା ଧରି ସତ୍ୟାଗ୍ରହ କରୁଛନ୍ତି। ଯେପର୍ଯ୍ୟନ୍ତ ପୁଲିସ କାହିଁକି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରୁନାହିଁ, କେଉଁ ପୁଲିସ କାହିଁକି ଏତେ ସିମ୍ପାତି ଦେଖୁଛି, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ଉଠୁଛି, ଯାହାକୁ ନେଇକି ଗତକାଲି ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଆମ ପାଖରେ ସିଧାସଳଖ ଭଦ୍ରକ ବିଧାୟକ ପ୍ରାର୍ଥୀ ଡକ୍ଟର ପ୍ରଦୀପ ନାୟକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସିଏ କ'ଣ ପାଇଁ କ'ଣ କହିବେ ଆଜି ଯେଉଁ ଗତକାଲି ଆମେ ମଧ୍ୟ ଜାଣିଥିଲୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାନାହିଁ ବୋଲି ଶାନ୍ତିପୂର୍ଣ୍ଣ ଭାବେ ଆପଣ ସତ୍ୟାଗ୍ରହ କରୁଛନ୍ତି, କ'ଣ ମୁଖ୍ୟ ରହୁଛି, ପୁଲିସ କାହିଁକି ଧରୁନି? ଯେ କାଲି ଆପଣମାନେ ଜାଣିଛନ୍ତି, କାଲି ଆମେ ଇଏ ପ୍ରେସ୍ ମିଟ୍ କରିଥିଲୁ ଏବଂ ପୋଲିସଙ୍କୁ ମଧ୍ୟ ଏସ୍ପିଙ୍କୁ ମଧ୍ୟ ଆମେ ଲିଖିତ ଦେଇଥିଲୁ ଯେ 24 ଘଣ୍ଟା ମଧ୍ୟରେ ଯଦି ଆରେଷ୍ଟ କରା ନଯାଏ ତାହେଲେ ଆମେ ଇଏକୁ ଶାନ୍ତିପୂର୍ଣ୍ଣ ଭାବରେ ସବୁ ଥାନା ଆଗରେ ଭଦ୍ରକ ଜିଲ୍ଲା ଆଗରେ ଯେ ଲୋକମାନଙ୍କୁ ଜଣାଇବାକୁ ଚାହୁଁଛୁ, ଜନତା କୋର୍ଟକୁ ଯିବାକୁ ଚାହୁଁଛୁ, ଏବେ ଜନତାଙ୍କ ରାୟ ଶୁଣିବାକୁ ଚାହୁଁଛୁ ଯେ ବର୍ତ୍ତମାନ ଏଇଭଳି ଭାବରେ ଶାସକ ଦଳ ଯେଉଁଭଳି ଭାବରେ ନିର୍ବାଚନକୁ ଗଣ୍ଡଗୋଳ କରି ଏବଂ ହିଂସା ପ୍ରଣୟନ କରି ଏବଂ ଭୟ ସୃଷ୍ଟି କରି ନିର୍ବାଚନକୁ ହିଂସା ବାଟରେ ନେଇକି ଯେଉଁ ଯାଉଛି, ସେଥିପାଇଁ ତାକୁ ପ୍ରତିରୋଧ କରିବା ପାଇଁ ଆଜି ଆପଣମାନେ ଦେଖନ୍ତୁ ଏ ଖରାରେ ମଧ୍ୟ ଆଜି କର୍ମୀମାନେ କେମିତି ଭାବରେ ବସିଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବରେ, ତେଣୁ ତାଙ୍କର ଅହିଂସାକୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବାକୁ ଚାହୁଁଛୁ, ଏବେ ଆମେ ଲୋକମାନଙ୍କ ପାଖକୁ ଯିବାକୁ ଚାହୁଁଛୁ, ଆମେ ଲୋକମାନଙ୍କ ଜନତା ଆମେ ଜାଣିସାରିଲୁଣି ଯେ ସରକାର ଦ୍ୱାରା
ଏବଂ ପୋଲିସ ମଧ୍ୟ ନିରପେକ୍ଷତା ଅବଲମ୍ବନ କରୁନାହିଁ। ଯଦି ନିରପେକ୍ଷତା ଅବଲମ୍ବନ କରୁଥାନ୍ତା ଯେ ଆଜି ସେମାନେ ଯେଉଁ ମର୍ଡର ଆସାମୀ ଅଛନ୍ତି ଚାରି ଜଣଙ୍କ ନାଁରେ ନାଁ ଦିଆହେଇଛି, ଆଜି ପର୍ଯ୍ୟନ୍ତ ସେମାନେ ଜଣେ ଲୋକ କରିଛନ୍ତି, ଅନ୍ୟମାନଙ୍କୁ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ତେଣୁ ଏହାକୁ ପ୍ରତିବାଦ କରି ଆଜି ଆମେ ବସିଛୁ। ଯଦି ପୁଣି ଏହାକୁ ନ କରିବେ, ଆଜି ଆମେ ଏସ୍ପିଙ୍କୁ ଲେଖିକି ଦେଇଛୁ, ଯଦି ନ କରିବେ ଇଏ ପ୍ରତିବାଦ ଚାଲିବ ଏବଂ ଇଏ ଗାଁ ଗହଳିକୁ ଚାଲିବ। ଗାଁ ଗହଳିରେ ପ୍ରତିଟି ଲୋକମାନେ ଜାଣିବେ ଆଜି ଆମେ ତାର ଚିତ୍ରକୁ ନେଇକି ଯେଉଁ ପିଲାର ସୁବାଶିଷ ଗିରିର ତାକୁ ଯେଉଁଭଳି ଭାବରେ ମର୍ମନ୍ତୁଦ ଭାବରେ ହତ୍ୟା କରିଛି, ତାର ଫଟୋକୁ ନେଇକି ଆମ ଗାଁ ଗହଳିରେ ସବୁ ଲୋକଙ୍କୁ ଦେବୁ ନ୍ୟାୟ ପାଇଁ। ସବୁ ଯୁବକମାନେ ଯେମିତି ଭାବରେ ଆଜି ଭୟଭୀତ ହୋଇଛନ୍ତି, ଯେଉଁ ନିର୍ବାଚନରେ ସେମାନେ କରୁଛନ୍ତି, ଏମାନେ ଆହୁରି ଗଣ୍ଡଗୋଳ କରିବେ। ତେଣୁ ଏଇଟା ଆମେ ଜନତାଙ୍କ ପାଖକୁ ନେଇକି ଯିବାକୁ ଚାହୁଁଛୁ। ଆଜ୍ଞା, ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ରାଜନୀତି ହିଂସା ନମିନେସନ ବେଳେ ମଧ୍ୟ ଅଭିଯୋଗ ଆସିଥିଲା ବିଜେପି ପକ୍ଷରୁ, ପୁଣି ଏଇଟା ଅଭିଯୋଗ ଆସୁଛି। ଆଜ୍ଞା, କ'ଣ କହିବେ, ଇଲେକ୍ସନ ଯେହେତୁ ଆସୁଛି, ପଞ୍ଚାୟତ ନିର୍ବାଚନ, ହିଂସା ତ ବଢ଼ି ବଢ଼ି ଚାଲିଛି, କାହିଁକି ପୁଲିସ ଏତେ ସିମ୍ପାତି ଦେଖାଉଛି, କାହିଁକି ଅଭିଯୁକ୍ତମାନଙ୍କୁ ଧରୁନି? ପୋଲିସ ଆପଣମାନେ ଜାଣିଛନ୍ତି, ପୋଲିସ ଆମେ କାଲି ତାଙ୍କ ସହିତ କଥାବାର୍ତ୍ତା କଲୁ, ଯାହା ଜଣାପଡ଼ିଲୁ ଯେ ଆପଣ ଏତେ ବିଳମ୍ବ କାହିଁ କରୁଛନ୍ତି, ଜଷ୍ଟିସ୍ ଡିଲେଡ୍ ଇଜ୍ ଜଷ୍ଟିସ୍ ଡିନାଇଡ୍। ତେଣୁ ସିଏ ଯେଉଁ ପ୍ରକ୍ରିୟାରେ ଚାହୁଁଛନ୍ତି ତାକୁ ରଫାଦଫା କରିବାକୁ ଚାହୁଁଛନ୍ତି, କିନ୍ତୁ ଆମେମାନେ କର୍ମୀମାନେ ଏକୁ ଯେଉଁ ଲସ୍ ହେଇଛି, ଯେଉଁ ଯୁବକ ତାର ଜୀବନ ଯାଇଛି, ତାକୁ ଏ ଦଳ ଭୁଲିବ ନାହିଁ। ସେ ଦଳର ଗୋଟେ କର୍ମୀ ଥିଲା, ତେଣୁ ଏ ଦଳ ନିଶ୍ଚିତ ତା ପଛରେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଛିଡ଼ା ହେବ ଏବଂ ତାକୁ ନ୍ୟାୟ ଦେଇକି ହିଁ ରହିବ, ନିଶ୍ଚିତ ଭାବରେ। ଆଉ କିଛି ପ୍ରତିକ୍ରିୟା ନେବା? ଆଜ୍ଞା, କ'ଣ କହିବେ, ଆପଣ ଆଜି ସତ୍ୟାଗ୍ରହ କରୁଛନ୍ତି, ରାଜନୀତି ହିଂସା ଭଦ୍ରକ ଜିଲ୍ଲାରେ ବଢ଼ି ଚାଲିଛି, ତାକୁ ନେଇକି ପୁଲିସ ପ୍ରଶାସନ କାହିଁକି ତତ୍ପର ରହୁନି? ପୁଲିସ ଏଇଟା ଓଭିୟସ୍ କଥା, ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ପୁଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଗୋଟେ ଦଳୀୟ ଭିତରେ କାମ କରୁଛି। ତେଣୁ ଯେତେବେଳେ ଦଳର ଏଠି MLA ତାଙ୍କର ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ତେଣୁ ସେମାନେ ପ୍ରେସର କରୁଛନ୍ତି ଯେ ତୁମେ କିଛି କର ନାହିଁ। ଆଉ ଏମାନେ ତ ସବୁ ଅମରିନ୍ଦ୍ରିଣୀ ପ୍ରାଣୀ ହୋଇଗଲେଣି, ଯେଉଁମାନେ ସରକାରୀ ଚାକିରି କିଣୁଛନ୍ତି ସିଏ ଭାବୁଛନ୍ତି ବୋଧେ ନବୀନ ପଟ୍ଟନାୟକ ପ୍ରାଇଭେଟ ଫାର୍ମରେ ଚାକିରି କରୁଛନ୍ତି। ସେ ତ ଗୋଟେ ସରକାର ମାନେ ଲୋକଙ୍କର ଗୋଟେ ସମ୍ବିଧାନ ଭିତରେ ଚାକିରି କରୁଛନ୍ତି ବା ଗୋଟେ ଆଇନ ଭିତରେ ତାକୁ ଲାଗୁ କରିବା ପାଇଁ ଅଛନ୍ତି, ସେ ସବୁ ଭୁଲିଗଲେଣି। ତେଣୁ ସେଇଥିପାଇଁ ଆମେ ଆଉ ବାଧ୍ୟ, ଆମେ କରିବୁ କ'ଣ? ଆମ ଲୋକଙ୍କୁ ପ୍ରଥମେ ଆପଣ ଜାଣିଥିବେ ରାହାଞ୍ଜ ପଞ୍ଚାୟତର ସେଠି ତାକୁ ନୋମିନେସନ କରାଇଦେଲେ ନାହିଁ, ଆମେ ରାସ୍ତାରୋକ କରିଥିଲୁ। ତାପରେ ଆସିକି ଆପଣ ଦେଖିଲେ ପିଟି ପହରଦିନ ଗୋଟେ ଲୋକକୁ ଆମର ମାରିଦେଇଛନ୍ତି, ଗୋଟେ ଯୁବକ କର୍ମୀଟେ, ତା ବାପା ମାଆ ଯେଉଁ ଅବସ୍ଥାରେ ସେ ଅଛନ୍ତି ଆପଣ ମାନେ ଗଲେ ଦେଖିବେ। ତେଣୁ ନବୀନ ବାବୁ ତାଙ୍କର ତ ବଙ୍କର ଭିତରେ ରହିଲେ, ଆଉ ସେ ବଙ୍କର ଭିତରେ ରହିକି ସେ ତାଙ୍କର ସେଠୁ ଦେଖୁଛନ୍ତି ଉତ୍ତର କୋରିଆ ଯୋଡ଼ା ବଙ୍କର ରହୁଛି, ସେ ତା'ର ରାଷ୍ଟ୍ରପତି, ଇଏ ବଙ୍କର ଭିତରେ ରହିଲେ ଇଏ କହୁଛି ବର୍ତ୍ତମାନ ସବୁ ଠିକ୍ ଚାଲିଛି ଦେଶର, କିନ୍ତୁ କ'ଣ ଚାଲିଛି ଆଉ କ'ଣ କରିପାରିବୁ ଆମେ? ସେ ଜାଣିବା, ସେ ବାହାରିଲେ ସିନା ହେବ, ସେ ତ ମଙ୍ଗର ରହିଲେ, ସେ ଦେଖନ୍ତୁ କି ସ୍ୱଚ୍ଛ ଶାସନ ଚାଲୁଛି। ଗୋଟେ ଇଏ ଗୋଟେ ଜନ ଲୋକ ହତ୍ୟାକାରୀ ସରକାର ବର୍ତ୍ତମାନ ଚାଲିଛି, ଲୋକଙ୍କୁ ବର୍ତ୍ତମାନ ଦିନ ଦୁଇପରେ ମର୍ଡ଼ର କରାହେଉଛି କିନ୍ତୁ କିଛି ହେଉନି, କ'ଣ କରିବୁ ଆମେ? ଆଉ ଆମେ ତ ଯାଇକି ପିଟାପିଟି କରିପାରିବୁ ନାହୁଁ, କିନ୍ତୁ ଯେତେବେଳେ ଲୋକ ମାନେ ଯେତେବେଳେ ଲୋକଙ୍କୁ ବାଧିବ, ଲୋକ କ'ଣ କରିବେ? ପଶ୍ଚିମ ମୁହାଁ ହେଲେଣି ଏବେ ବର୍ତ୍ତମାନ, ଯେପରି ଭାବରେ ରାଜନୀତିରେ ଦେଖିଥିଲୁ ପଶ୍ଚିମବଙ୍ଗରେ, ତାହା ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ଦେଖିବାକୁ ମିଳୁଛି, କ'ଣ କହିବେ? ଇଏ ସରକାର ଗୋଟେ ଧକାବାଜ ସରକାର, 22 ବର୍ଷ ଶାସନ କାଳରେ ଓଡ଼ିଶାବାସୀଙ୍କୁ କେବଳ ଧକା ଦେଇଛନ୍ତି, ପ୍ରତାରଣା କରିଛନ୍ତି ଏବଂ ତାଙ୍କର ବିଶ୍ୱାସକୁ ନେଇକି ଆଜି ତାଙ୍କ ବିଶ୍ୱାସର ସହିତ ଖେଳୁଛନ୍ତି। ଆଜି ବର୍ତ୍ତମାନ ସବୁ ଚାଲିଗଲା ପରେ ଆଜି ଆଉ ଧନ ଜୀବନ ସୁରକ୍ଷିତ ନାହିଁ। ଯେଉଁ ସରକାର ଲୋକମଙ୍ଗଳକାରୀ ଲୋକପ୍ରିୟ ସରକାର ହୁଏ, ତା'ର ମୁଖ୍ୟ କାମ ହେଉଛି ଲୋକଙ୍କର ଧନ ଜୀବନ ସୁରକ୍ଷା କରିବା, କିନ୍ତୁ ନା ଧନର ସୁରକ୍ଷା ନା ଜୀବନର ସୁରକ୍ଷା। ପଶ୍ଚିମବଙ୍ଗରେ ଯେଉଁ ହେଲା ଘଟଣା ଘଟିଥିଲା, ହିଂସା ଘଟିଥିଲା ଏବଂ ଠିକ୍ ସେହିଭଳି ଭାବରେ ତାଙ୍କର ଯେଉଁ ପଞ୍ଚାୟତ ନିର୍ବାଚନ କରିଥିଲେ ସେମାନେ ନୋମିନେସନ କରିବାକୁ ଦେଲେ ନାହିଁ, ସେମାନେ ଅନକଣ୍ଟେଷ୍ଟ କରିଲେ ଏବଂ ଯେଉଁମାନେ ନିର୍ବାଚନ ନୋମିନେସନ କରିବା ଯାଉଥିଲେ ତାଙ୍କୁ ଏଭଳି ଭାବରେ ଅତ୍ୟାଚାର କଲେ, ତାଙ୍କ ଘର ପୋଡ଼ିଦେଲେ, ତାଙ୍କୁ ହତ୍ୟା କଲେ, ସେମାନେ ରାଜ୍ୟ ଛାଡ଼ିକି ବାହାରକୁ ପଳାଇଲେ ଏବଂ ସେଥିରେ ସେଇ ଯେଉଁ ସରକାର କ୍ଷମତାକୁ ଆସିଲା ତାକୁ ଆଜି BJD ସରକାର ତାକୁ ଆଜି ଗୋଟେ ଆଦର୍ଶଗତ ରାଜନୀତି ହିସାବରେ ନେଉଛି ଏବଂ ଏହାର ଯେତେ ଯୋଜନା ଯେତେ କାର୍ଯ୍ୟକ୍ରମ ଆଜି BJD ଭୟଭୀତ ଅଛି, କାହିଁକିନା ତାଙ୍କର ଯେଉଁ କଳା କାରନାମା ସେମାନେ ଆଜି ଦୁର୍ନୀତିର ପାହାଡ଼ ଉପରେ ଛିଡ଼ା ହୋଇଛନ୍ତି, କିନ୍ତୁ ଲୋକଙ୍କୁ ଭ୍ରମିତ କରୁଛନ୍ତି। ଆଜି ପ୍ରଶ୍ନ ଉଠୁଛି, ଭାରତୀୟ ଜନତା ପାର୍ଟି ଯଦି ଏତେ ଲୋକଙ୍କ କାମ କରୁଛି ତାହେଲେ କାହିଁକି ଭୋଟ୍ ପାଉନି? ଏହାର ଉତ୍ତର ହେଉଛି ଆଜି ଦେଖନ୍ତୁ, ଜନତା ଦେଖନ୍ତୁ କାହିଁକି ଭୋଟ୍। ଆରେ ଲୋକ ତ ଛିଡ଼ା ହେବାକୁ ଡରିଲେଣି, କେଉଁ ଲୋକ ଜୀବନ ତା'ର ଦରକାର ନାହିଁ, ସେ ଲୋକର କର୍ମୀର ଜୀବନ ପ୍ରତି ସେ ବଳିଦାନ ଦେଇପାରେ, କିନ୍ତୁ ତା ବାପା ମା, ଗୋଟେ ଲୋକଟେ ଜୀବନ ଆରମ୍ଭ କରିନି, ସ୍ୱପ୍ନ ଦେଖିବା ଆରମ୍ଭ କରିନି, ତାକୁ ତୁମେ ମାରିଦେଉଛ, କେଉଁ ଯୁବକ ରାଜନୀତି କରିବାକୁ ଆସିବ?
କେଉଁ ଲୋକ କ'ଣ କେହି ବିରୋଧ କରିବେନି, ଏଠି କ'ଣ କେହି ବିରୋଧୀ ରହିବେନି, ଗଣତନ୍ତ୍ର କ'ଣ ସମ୍ବିଧାନ ଯାହା ଦେଇଛି କେହି ବିରୋଧ କରିବେନି, ଯିଏ ଜୟଗାନ କରିବ ସିଏ ଠିକ୍ ଅଛି, ଯିଏ ବିରୋଧ ପ୍ରଦର୍ଶନ କରିବ ତାକୁ ହତ୍ୟା କରାଯିବ। ତେଣୁ ଇଏ ଯେଉଁ ସରକାର ଆଜି ଲୋକମାନେ ଜାଣନ୍ତୁ, ଓଡ଼ିଶା ସରକାର ଜାଣନ୍ତୁ, 22 ବର୍ଷ ଧରି ଶାସନରେ ରଖିଥିବା ଆଜି ରକ୍ଷକ ଭକ୍ଷକ ସାଜିଛି। ତେଣୁ ବନ୍ଧୁଗଣ ଆପଣଙ୍କ ମାଧ୍ୟମରେ ଇଏ ଗାଁ ଗହଳିରେ ଲୋକମାନେ ଜାଣନ୍ତୁ ଯେ ଆମେ କ'ଣ ପାଇଁ ଇଏ ଗଣତନ୍ତ୍ରରେ ରହିଛୁ, ଇଏ ଗଣତନ୍ତ୍ରରେ ଯିଏ ମୁଖିଆ ଯେଉଁ କଥା କହୁଥିଲେ ସିଏ ଆଜି ଧୃତରାଷ୍ଟ୍ର ସାଜିଛନ୍ତି, ଆଜି ତାଙ୍କର ଆଖିରେ ପଟି ବାନ୍ଧିଦେଇଛନ୍ତି, ସେ କିଛି ଦେଖୁନାହାନ୍ତି, ଗାନ୍ଧୀଙ୍କର ମାଙ୍କଡ଼ ହେଇଯାଇଛନ୍ତି ସେ ତିନି ମାଙ୍କଡ଼। କିଛି ଫେରିବି କାହିଁକି ଏ ଭଦ୍ରକ ଜିଲ୍ଲାରେ ଏବେ ରାଜନୀତି ହିଂସା ଦେଖିବାକୁ ମିଳୁଛି, ପଶ୍ଚିମବଙ୍ଗ ନୂଆ ହେଉଛି କି ରାଜ୍ୟ ଓଡ଼ିଶା ରାଜ୍ୟ? ଏହା ନିଶ୍ଚିତ ଭାବରେ ସତ କଥା, ଆମେ ମଧ୍ୟ ଉପଲବ୍ଧି ସେୟା କରୁଛୁ। ଯେତେବେଳେ ମାହାଙ୍ଗାରେ ଦିବ୍ୟସିଂ ବରାଳ କୁଳମଣି ବରାଳକୁ ନିର୍ମମ ଭାବେ ହତ୍ୟା କରାଗଲା, ସେବେଠାରୁ ଆମେ ଗ୍ୟାସ୍ କରୁଥିଲୁ, ଏଥିରେ ପଶ୍ଚିମବଙ୍ଗର ପ୍ରଭାବ ପଡ଼ିଛି। ବିଜେଡ଼ି ସରକାର ଜାଣିସାରିଲାଣି, 22 ବର୍ଷ ଶାସନ କଲା ପରେ ଲୋକମାନେ ତାଙ୍କର ଏ ଯେଉଁ ଟାଉଟରୀର ଚରମ ସୀମାର ପୁସ୍ତକ ଖୋଲିସାରିଲେଣି ଏବଂ ସେ ଲୋକମାନେ ତାଙ୍କ ପାଖରୁ ମୁହଁ ଫେରଉଛନ୍ତି, ସାଧାରଣ ଜନତା ତାଙ୍କ ପାଖରୁ ମୁହଁ ଫେରଉଛନ୍ତି। ତେଣୁ ଏଥିରେ ସେ ବ୍ୟସ୍ତ ବିବ୍ରତ ହେଇ ତ ଏଇଭଳି ଭାବରେ ଗୋଟାଏ ପରେ ଗୋଟାଏ ହତ୍ୟା ଏବଂ ମାନେ ଦର୍ଶନ ବିଭିନ୍ନ ପ୍ରକାର କଥା ସେ କରଉଛନ୍ତି, ଆଗାମୀ ଦିନରେ ମଧ୍ୟ ଆହୁରି ବ୍ୟାପକ ଭାବରେ ସେ କରିବେ। ତେଣୁ ଭାରତୀୟ ଜନତା ପାର୍ଟିର ଇଏ ଆଜି ଏକ ନାମକୁ ମାତ୍ରା କାର୍ଯ୍ୟକ୍ରମ ଆରମ୍ଭ, ଆଗାମୀ ଦିନରେ ବହୁତ ବ୍ୟାପକ ହେବ। ଇଏ ଯେଉଁ ବିଧାୟକ ଅଛନ୍ତି ଏଠିକାର, ସିଏ ବହୁତ ଭିଣ୍ଡିକ୍ଟିଭ୍ ଅଛନ୍ତି, ତ ତାଙ୍କରି ସମୟରେ ଏଇଭଳି ଭାବରେ କାର୍ଯ୍ୟକ୍ରମ ଆମେ ଦେଖିବାକୁ ମିଳୁଛୁ, ଆଗରୁ କେବେ ଦେଖିବାକୁ ପାଉନଥିଲୁ। ଏଠି ନିଶା ବେପାର ଯେମିତି ଚାଲିଛି ତାଙ୍କୁ ପ୍ରୋତ୍ସାହନ ଦିଆହେଉଛି ଏବଂ ଗୁଣ୍ଡାମାନଙ୍କୁ ପ୍ରୋତ୍ସାହନ ଦିଆହେଉଛି, ତେଣୁ ଆଗାମୀ ଦିନରେ ସେମାନେ ଭଦ୍ରକର ପରିସ୍ଥିତି ଭୟଙ୍କର କରିବାକୁ ଚାହୁଁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଆମର ବିଧାନସଭାର ନେତା ମାନନୀୟ ପ୍ରଦୀପ ନାୟକଙ୍କ ତତ୍ତ୍ୱାବଧାନରେ ଆଗାମୀ ଦିନରେ ଏ ଆନ୍ଦୋଳନ ଅଧିକ ତୀବ୍ରରୁ ତୀବ୍ରତର କରିବ। ପରିବାର ଯେତେବେଳେ ଆଗକୁ ତୀବ୍ରତର ରୂପ ନେବ, କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଆମେ ଦେଖୁଛୁ ରାଜନୈତିକ ହିଂସା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ସବୁଠୁ ବଡ଼ କଥା, ଯେତେବେଳେ ବିଜେଡି ରକ୍ତମୁଖା ହେଉଛି ସେତେବେଳେ କାହିଁକି ଚୁପ୍ ବସିଛନ୍ତି ପୋଲିସ ପ୍ରଶାସନ ବା ପୋଲିସ ପ୍ରଶାସନ ବା ଭଦ୍ରକ ଏସ୍ପି? କାହିଁକି ଏ ଘଟଣାରେ ମୁହଁ ଖୋଲୁନାହାନ୍ତି, କାହାକୁ ସୁରକ୍ଷା ଦେଉଛନ୍ତି ଆଉ କାହିଁକି ସୁରକ୍ଷା ଦେଉଛନ୍ତି, ତାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି। ଦୀପ୍ତି ଆପଣଙ୍କ ସହିତ ଯୋଡ଼ି ରହିଥାନ୍ତୁ, ଫେରିବେ ଆପଣଙ୍କ ନିକଟକୁ, କିନ୍ତୁ ପୁଣି ଥରେ ବିସ୍ମୟ ଆପଣଙ୍କ ନିକଟକୁ ଫେରିବାକୁ ଚାହୁଁଛି। ବିସ୍ମୟ, ଲୋକଙ୍କର ଯାହା ରିଆକ୍ସନ୍ ଆସୁଛି, ବିଶେଷ କରି ଆମେ ଦେଖୁଛୁ ବର୍ତ୍ତମାନ ପ୍ରାର୍ଥୀମାନେ ଯାଉଛନ୍ତି ଘରକୁ ଘର ବୁଲୁଛନ୍ତି ଏବଂ ପ୍ରତିଶ୍ରୁତିର ପୁଳାପୁଳା ବର୍ଷା ଦେଉଛନ୍ତି, କିନ୍ତୁ ଦେଖୁଛନ୍ତି ସେଠାରେ କେତେ ମାତ୍ରାରେ ବିକାଶ ହୋଇଛି ଆଉ ବିକାଶ ହେବା ପାଇଁ ଯେଉଁମାନେ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ସବୁ କିଭଳି ପ୍ରତିଶ୍ରୁତି ଦେଉଛନ୍ତି? ଏଥିରେ ଦେଖନ୍ତୁ, ଏ ଯେଉଁ ପ୍ରାର୍ଥୀମାନଙ୍କର ବର୍ତ୍ତମାନ ସମୟରେ ଦେଖିପାରୁଥିଲି ଛତ୍ରପୁର ବ୍ଲକରେ ପ୍ରାୟତଃ ଦେଖିପାରୁଥିଲି ପଟନାପୁରକୁ ଛାଡ଼ିଦେଲା ପରେ 8 ଜଣ ସରପଞ୍ଚ ପ୍ରାର୍ଥୀ ଆଉ ଅନ୍ୟ ଛାଡ଼ି 5 ଜଣ 4 ଜଣ ପ୍ରାର୍ଥୀ ଖାଉଛି, ସମସ୍ତେ ବର୍ତ୍ତମାନ ପ୍ରଚାର ଆରମ୍ଭ କରିଛି। ଆଜିଠାରୁ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ମଧ୍ୟ ପ୍ରଚାର କରିଥିଲେ, ପ୍ରଚାର କରିଥିଲି। ଆମେ ଯେଉଁ ପଞ୍ଚାୟତରୁ ସେ ପଞ୍ଚାୟତବାସୀଙ୍କର କ'ଣ ସବୁ ସମସ୍ୟା ରହିଛି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, କ'ଣ କହିବେ ସବୁ କ'ଣ ରହିଛି ମା ତ ଆପଣଙ୍କ ପଞ୍ଚାୟତରେ ସମସ୍ୟା? ଆଶା ରଖୁଛନ୍ତି ଯୋଉ ସରପଞ୍ଚ ପ୍ରାର୍ଥୀ ମାନେ ଆସୁଛନ୍ତି ଯୋଉମାନଙ୍କୁ ଭୋଟ ଦେବେ ସେ ପ୍ରାର୍ଥୀ ଆପଣଙ୍କ ସମସ୍ୟା ଦୂର କରିବ ଆଉ କଣ କହିବେ, କଣ ସବୁ ସମସ୍ୟା ରହିଛି, ପାଣି ପିଇବା ପାଣି ନେଇକି କଣ ଜଳ ସମସ୍ୟା କଣ? ସରପଞ୍ଚ ପ୍ରାର୍ଥୀ ବାଛିବେ ସେ ଭଲ କାମ କରିବେ ବୋଲି ଆଶା ରଖୁଛନ୍ତି। ମା କହୁଛି କଣ କହିବେ, କଣ ସବୁ ସମସ୍ୟା ଅଛି ପଞ୍ଚାୟତ? ସବୁ କାମ ଧାମ ସବୁ କରିବ ନା କଣ ସମସ୍ୟା ବର୍ତ୍ତମାନ ସମୟରେ ଅଛି? ବନ୍ଧ ଗାଡ଼ିଆ ଏହାକୁ ସଫାସୁତୁରା କରିବେ, ଆମକୁ ଭଲ ରାସ୍ତା ଦେଖେଇବେ, ଏମିତି ଗାଁ ରୋଡ଼ ଫୁଟ ଜାଣିବେ ତାଙ୍କେ। ଆଉ ଆପଣଙ୍କର ଧାନ ବର୍ତ୍ତମାନ ସୁଦ୍ଧା ଉଠିଲାଣି? ଆଜ୍ଞା, ପଞ୍ଚାୟତରେ ଆଉ କ'ଣ ସବୁ ସମସ୍ୟା ରହିଛି ଦୂର କରିବା ପିଲା? ଆମର ମୁଖ୍ୟ ସମସ୍ୟା ଏ ପଞ୍ଚାୟତ ଚାଷୀ ବହୁଳ ପଞ୍ଚାୟତ, ଏଣୁ ଚାଷୀମାନଙ୍କର ବର୍ତ୍ତମାନ ସୁଦ୍ଧା ଧାନ ବିଲରୁ ଆସିପାରୁନି, ଯେହେତୁ ଗମନାଗମନର ସୁବିଧା ନାହିଁ। ସେଥିପାଇଁ ମୁଖ୍ୟ ବିନ୍ଦୁ ଅଛି ଆମର ଏଇ ଯେଉଁ ବିଲମାଳ ଭିତରକୁ ଗୋଟେ
ଗମନାଗମନ ରୋଡ଼ର ଆବଶ୍ୟକତା ଏବଂ ସବୁବେଳେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଏଠି ମଧ୍ୟ କିଛି କିଛି ସ୍ଥାନରେ ଆମେ ଦେଖୁଛୁ ରାସ୍ତାର ସମସ୍ୟା ମଧ୍ୟ ରହିଛି ଏବଂ ଲୋକେ ମଧ୍ୟ ରାସ୍ତାକୁ ସଠିକ୍ ଦିଗରେ କରାଯାଉ ବା ରାସ୍ତା ଠିକ୍ ଭାବେ ସେଟା କରାଯାଉ, ଯେଉଁ ଅପରିଷ୍କାର ରହୁଛି ତାକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ କରାଯାଉ। ଏକଥା ମଧ୍ୟ ଯେଉଁମାନେ ଲୋକମାନେ ରହିଛନ୍ତି ସାଧାରଣ ଜନତା ସେମାନେ ମଧ୍ୟ ଆଶା ରଖିଛନ୍ତି, କିନ୍ତୁ ଯେଉଁମାନେ ନିର୍ବାଚନ ମଇଦାନ କୁହାଇଛନ୍ତି ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ସେମାନେ ଯେତେବେଳେ ଆସୁଛନ୍ତି ଘରକୁ ଘର ବୁଲୁଛନ୍ତି ଅନେକ କିଛି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କେତେ ମାତ୍ରାରେ ତାହା କାମ ଦେଉଛି ଏବଂ କେତେ ମାତ୍ରାରେ ବିକାଶ କରିପାରୁଛନ୍ତି ତୃଣମୂଳ ସ୍ତରରେ ତାହା ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଜଣାଇବେ ସମସ୍ତଙ୍କୁ। ଛତ୍ରପୁରରୁ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ବିସ୍ମୟ ପ୍ରଧାନ ଏବଂ ସତ୍ୟବାଦୀରୁ ଆମ ସହିତ ଯୋଡ଼ି ହୋଇଥିଲେ ଅମର ଶତପଥୀ ଆମ ରିପୋର୍ଟର, ଭଦ୍ରକରୁ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ଦୀପ୍ତିରଞ୍ଜନ ସାହୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ପଞ୍ଚାୟତ ମହାମହିଙ୍କୁ ଏଇଠି ରଖୁଛୁ, ନମସ୍କାର।